ଉପରେ ଚାଲିଥିଲା ମନ୍ତ୍ରପାଠ। ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟାଙ୍କ ପଡ଼ିଲା ହାତଗଣ୍ଠି। ଅନ୍ୟ ବିବାହ ପରି ଏହା ସାଧାରଣ ବିବାହ ନୁହେଁ। ଜଣେ ଦିବ୍ୟାଙ୍ଗଙ୍କ ହାତ ଧରିଛନ୍ତି ଆଉ ଜଣେ ଦିବ୍ୟାଙ୍ଗ। ପାଟିର ଭାଷା ନୁହେଁ, ମିଶିଛି ମନର ଭାଷା। କଥା କହିପାରୁନଥିଲେ ବି ପରସ୍ପର ବୁଝିପାରିଲେ ହୃଦୟର କଥା। ଆଉ ବିବାହ ବନ୍ଧନରେ ବାନ୍ଧିହେଲେ ଦିବ୍ୟାଙ୍ଗ ଦମ୍ପତି। ପରସ୍ପରର ସାହାରା ପାଲଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶରତ ଆଉ ଜ୍ୟୋତି। ଉଭୟଙ୍କୁ ପ୍ରେମର ଆଦାନ ପ୍ରଦାନ ପାଇଁ ଶବ୍ଦ କି ଭାଷାର ଆବଶ୍ୟକତା ନାହିଁ। ବା ସାକ୍ଷୀ ଆଉ ହାତଠାରୁ ହିଁ ପର୍ଯ୍ୟାପ୍ତ ପ୍ରେମର ଅନେକ ଅକୁହା କଥାକୁ ବର୍ଣ୍ଣନା କରିବା ପାଇଁ। ଇଏ ହେଉଛନ୍ତି ବାଲେଶ୍ୱର ରିମୁଣା ବ୍ଲକ ସାହାର୍ଦ୍ଧା ଗାଁର ଗୋପୀନାଥ ମହାନ୍ତିଙ୍କ ପୁଅ ଶରତ ମହାନ୍ତି। ପିଲାବେଳୁ ନା କଥା କହିପାରନ୍ତି ନା କିଛି ଶୁଣିପାରନ୍ତି। ସେପଟେ ରେମୁଣା ବ୍ଲକ ଛଣପୁର ଗାଁର ଜ୍ୟୋତିସ୍ମିତାଙ୍କର ମଧ୍ୟ ପିଲାବେଳୁ ସମାନ ଅବସ୍ଥା। ମାତ୍ର ଆଜି ଉଭୟ ସାରା ଜୀବନ ପାଇଁ ପରସ୍ପରର ସାଥ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। 30 ବର୍ଷ ହେଲା ତ ମୋର ପୁଅଟି ବି ହେଇଥିଲା ଆଜ୍ଞା, ସେ ତ ସେ ଦିବ୍ୟାଙ୍ଗ ଅବସ୍ଥାରେ ଥିଲା, ଆଜି ପର୍ଯ୍ୟନ୍ତ ବି ପରିବର୍ତ୍ତନ ବି ଆଉ ହେଇପାରିଲା ନାହିଁ। ତେଣୁ ଗରିବ ପରିବାର ଭିତରେ ରହିଲା ପରେ ଆଜ୍ଞା ମୋତେ ଟିକିଏ ଜଟିଳ ଭିତରେ ରହିବନି, ତେଣୁ ମୁଁ ଦୂର ଦୂରାନ୍ତ ବଡ଼ ଡକ୍ଟର ଦେଖାଇବା ଟିକିଏ କଷ୍ଟକର ମଧ୍ୟ ହେଇଗଲା। ତା ପରିବର୍ତ୍ତେ ସୁଆରୀ ଏଜ୍ ହେଲା ଆଜ୍ଞା, ମୁଁ ଖୋଜି ଖୋଜିଟି ଆଉ ଝିଅଟେ ପାଇନି ନାହିଁ। ମୁଁ ବାଧ୍ୟକି ପୁଣି ଆଜ୍ଞା ସେଇଭଳି କଥା ନ କହୁଥିବା ଝିଅଟି ଆଜ୍ଞା ବାଧ୍ୟକି ବର୍ତ୍ତମାନ ମୁଁ ବୋଉଟିଏ କନି। ଆମେ ବହୁତ ଖୁସି, ଆମେ ଜାଣିଶୁଣିକି କରିଛୁ, ଆମେ ବହୁତ ଖୁସି। ମୁଁ ସେ ଝିଅରେ ବି ମାଇଁ ହୁଏ, ସେ ମୋ ଶାଶୁଘରକୁ ଯାଇକି ତାଙ୍କର ଦେଖା ସାକ୍ଷାତ ହେଇକି ଏମିତି ହେଇଛି ଆଉ। ବହୁତ ଭଲ ତାଙ୍କ କଥା ବି, ତାଙ୍କର ଦୁଇ ଜଣଙ୍କର ଠରାଠରି କଥାକୁ ଆମକୁ ବହୁତ ଭଲ ଲାଗେ। ଏହି ନିଆରା ବିବାହରେ ଶରତ ଓ ଜ୍ୟୋତିଙ୍କ ପରିବାର ସଦସ୍ୟଙ୍କ ସମେତ ସ୍ଥାନୀୟ ଲୋକ ଉପସ୍ଥିତ ରହି ଉଭୟଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ଦିବ୍ୟାଙ୍ଗ ଦମ୍ପତିଙ୍କ ବିବାହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇଜଣ ଦିବ୍ୟାଙ୍ଗ ଆମେ ମିଶାଇକିନା ଗୋଟେ ପୂର୍ଣ୍ଣାଙ୍ଗ କରିବାର ଆମେ ପ୍ରୟାସ କରିଛୁ, ଦେଖାଯାଉ ବାକି ଭଗବାନଙ୍କର ଇଚ୍ଛା। ନିଶ୍ଚିତ ଏ ବିବାହ ଯୋଡ଼ି ସଫଳ ହେବ ବୋଲି ଆମେ ଆଶା କରୁଛୁ। ଆଉ ଏ ବାବଦକୁ ଆମେ ସରକାରଙ୍କ ତରଫରୁ ଏବଂ ଆମର ସାମାଜିକ ସ୍ତରରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ଯେଉଁ ସାମାଜିକ ଅନୁଷ୍ଠାନ ସବୁ କାର୍ଯ୍ୟ କରୁଛି, ସେମାନଙ୍କଠାରୁ ସହଯୋଗ କାମନା କରୁଛୁ, ଯେମିତି ସେମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ ଏବଂ ଆଗକୁ ଉତ୍ତରୋତ୍ତର ସେମାନେ ଉନ୍ନତି କରିବେ। ଏଠି ଠାର ବୁଝିପାରେ ମନ ଓ ଚାହାଣି କହେ ମନର ଅକୁହା କାହାଣୀ। ଆଖିରେ ଆଖିରେ ଠାରରେ ଠାରରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ପଣ କରିଛନ୍ତି। ଏପରି ଦୁଇ ଦିବ୍ୟାଙ୍ଗଙ୍କ ବିବାହ ବନ୍ଧନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।